କୁର୍ମ ପୁରାଣ। ଅବନ୍ତୀପତିର ରାଜ୍ୟତ୍ୟାଗ ଓ ପ୍ରଭାବତୀର ବିଶୋକ ଦ୍ୱାଦଶୀ ବ୍ରତ। ଏଥୁ ଅନ୍ତେ ଶୁଣ ତୁହ ଅଭିମନ୍ୟୁ ସୁତ, ଅମୃତ ଠାରୁ ଅଧିକ ଏକଥା ଅମୃତ। ରାଜାରାଣୀ କଥା ହେଉ ରାତି ଗଲା ପାହି, ଭାଟମାନେ ସ୍ତୁତି ପାଠ କଲେ ଦ୍ୱାରେ ଥାଇ। ଶମ୍ଭୁଆଳେ ଶଙ୍ଖ ଧ୍ୱନି ଶୁଭେ ଘନ ଘନ, କ୍ଷୁଧାତୁରେ ବାଳୁତେ କଲେ କରଦନ। ନବବଧୂ ଶଯ୍ୟା ତେଜି ନଦୀକି ଚଳିଲେ, କାକଡାହୁ କରାବିଲେ କୁକୁଟେ ରଟିଲେ। ନିଦ୍ରା ତେଜି ନୃପମଣି ନିତ୍ୟ କର୍ମ ସାରି, ବାହାର ଅବକାଶରେ ଯାଇ ଯେ କରି। ପାତ୍ର ମିତ୍ର ମନ୍ତ୍ରୀ ଆସି କଲେ ଦରଶନ, ଦେଖିଲେ ଯେ ସୁଖୀ ଅଛି ନୃପତି ବଚନ। ମନ୍ତ୍ରୀଙ୍କେ ଚାହିଁ ବୋଇଲା ଅବନ୍ତୀର ପତି, ଯୌତିଷଙ୍କୁ ଡକାଇ ଆଣ ମୋର କତି। ପୁତ୍ରକୁ ମୁଁ ଯୁବରାଜ ପଣେ ଦେବି ଶାଢ଼ୀ, ମୁହିଁ ବନସ୍ତେ ପଶିବି ରାଜଭୋଗ ଛାଡ଼ି। ଅକାରଣେ ସୈନ୍ୟ ତୁଚ୍ଛା କିମ୍ପା ମରାଇବି, ସଂଗ୍ରାମରେ ଶ୍ରୀକୃଷ୍ଣଙ୍କୁ ଜିଣି ନ ପାରିବି। ତୁମ୍ଭମାନଙ୍କ ହସ୍ତରେ ଦେଇ ରାଜ୍ୟ ଭାର, ଚନ୍ଦ୍ରକୁ ଯେ ବୟସତ ହୋଇଛି 17। ହେମନ୍ତ ଶୁଣି ମନ୍ତ୍ରୀଏ ବିଷନ ହୋଇଲେ, ଜ୍ୟୋତିଷମାନଙ୍କୁ ଯେ ଡକାଇ ଆଣିଲେ। ଖଡ଼ି ଧରି ଜ୍ୟୋତିଷେ ଲଗ୍ନ କଲେ ସ୍ଥିର, କାଲି ସୁଚନ୍ଦ୍ରକୁ ହେବ ଶୁଭ ଚନ୍ଦ୍ର ତାର। କାଲି ମାଘ ସଂକ୍ରାନ୍ତିର 13 ଦିନ ଭୋଗ, ବାଣିଜ୍ୟ ନାମେ କରଣ ସୌଭାଗ୍ୟ ଯୋଗ। ଶୁକ୍ଳ ପକ୍ଷ ପଞ୍ଚମୀ ବୁଧବାର କାଲି, କକଡ଼ାରୁ ବୃହସ୍ପତି ଯିବେ ପୁଣି ଚାଲି। ଲଗ୍ନ ଘରେ ଶୁକ୍ର ବୁଧ ଦୁହେଁ ରହିଛନ୍ତି, ଭାଗ୍ୟ କର୍ମାଧିପ ଶନି କର୍ମରେ ଅଛନ୍ତି। କାଲି ପ୍ରଭାତରେ କର ରାଜାଭିଷେକ, ଆପଣଙ୍କୁ ଯଶ ଲାଭ ହୋଇବ ଅନେକ। ଜ୍ୟୋତିଷଙ୍କୁ ସନ୍ତୋଷ କଲେ ଧନ ଦେଇ, ମନ୍ତ୍ରୀଙ୍କି ବୋଇଲେ ଆଣ ଯୋଗାଡ଼ ଭିଆଇ। ଅଭିଷେକର ଯୋଗାଡ଼ ମାନ ଅଣାଇଲେ, ଘରେ ଘରେ ପୂର୍ଣ୍ଣ କୁମ୍ଭ ମାନ ବସାଇଲେ। ପୁରେ ପୁରେ ଗ୍ରାମେ ଗ୍ରାମେ ହୋଇଲା ଉତ୍ସବ, ନର ନାରୀଙ୍କ ଆନନ୍ଦ କେ କହିପାରିବ। ସୁଚନ୍ଦ୍ରକୁ ଅଭିଷେକ କରାଇ ରାଜନ, ସୁମରି ସର୍ବମଙ୍ଗଳା ଶ୍ରୀଦଧିବା ମନ। ଘୋଟକି ପିଠିରେ ବସି ରାଜ୍ୟ ଛାଡ଼ି ଗଲା, ଶୋକ ସାଗରେ ଅବନ୍ତୀ ନବର ମଜିଲା। ଶୋକେ ରାଣୀ ହଂସପୁର ପଡ଼ିଲା ଉଛୁଳି, ଏମନ୍ତ ବେଳେ ନାରଦ ମୁନି ଆସି ମିଳି। ଖବର ପାଇ ଅଇଲା ରାଣୀ ପ୍ରଭାବତୀ, ନାରଦଙ୍କ ପାଦେ ପଡ଼ି କରିଲା ବିନତି। ବୋଇଲା ହେବନି ବର ସମ୍ପଦ ସରିଲା,। ଏ ଅବନ୍ତୀ ଦେଶ ଶୋକ ସାଗରେ ବୁଡ଼ିଲା। ରାଜ ଛାଡ଼ିଗଲା ରାଜା ଶ୍ରୀହରିର ଭୟେ, ନୃପତିର ବଞ୍ଚିବାର ଅଛି କି ଉପାୟ? ନାରଦ ବୋଇଲେ, ରାଣୀ ନ କର ତୋ ଶୋକ, କରିବି ଅଛି ତହିଁର ଉପାୟ ଯେ ଏକ। ବିଶ୍ୱକ ଦ୍ୱାଦଶୀ ବ୍ରତ କର ତୁ ଗୋରାଣୀ, ଅଜ୍ରାମର ହୋଇଥିବ ତୋର ନୃପମଣି। ମୁନିର ଏ ବାଣୀ ଶୁଣି କହେ ପ୍ରଭାବତୀ, ବ୍ରତର ବିଧି ବିଧାନ କହ ମହାଯତି। ନାରଦ ବୋଇଲେ, ଶୁଣ ତାହାର ବିଧାନ, କରିବ ଦଶମୀ ଦିନ ହବିଷ୍ୟ ଭୋଜନ। ଏକାଦଶୀ ଦିନ ଉପବାସରେ ରହିବ, ନାନା ଉପହାର ଦେଇ ବିଷ୍ଣୁଙ୍କୁ ପୂଜିବ। ଦ୍ୱାଦଶୀ ଦିନ ପ୍ରଭାତୁ ନିତ୍ୟ କର୍ମ ସାରି, ଝିନ ବସ୍ତ୍ର ଅଳଙ୍କାର ମାନ ପିନ୍ଧି କରି, ପଞ୍ଚଗବ୍ୟ ପଞ୍ଚାମୃତେ ଶୌଚ ହୋଇବ, ଶ୍ରୀହରିଙ୍କି ହୃଦ ପଦ୍ମେ ସ୍ମରଣ କରିବ। ବିଶ୍ୱକାୟ ନମ ଏହି ମନ୍ତ୍ର ଉଚ୍ଚାରିଣ, ଭକତି କରି ପୂଜିବ ଶ୍ରୀହରି ଚରଣ। ବରଦାୟ ନମ କହି ପୂଜିବ ଜଙ୍ଘ ଦୁଇ, ଜାନକୁ ପୂଜିବ ଗଣେ ସାୟ ନମ କହି। କନ୍ଦର୍ପାୟ ନମ କହି ମନ୍ତ୍ରେ ଗୃହ୍ୟ ଦେଶ, ପୂଜିବ ଭକତି କରି ଦେଇ ଶୁକ୍ଳବାସ। ମାଧବାୟ ନମ ମନ୍ତ୍ରେ କଟି ପୂଜା କରି, ବୈକୁଣ୍ଠାୟ ନମ ଏହି ମନ୍ତ୍ରକୁ ଉଚ୍ଚାରି, ଆନନ୍ଦ ମନରେ ଗଳ ଦେଶକୁ ପୂଜିବ। ବାମନାୟ ନମ ଏହି ମନ୍ତ୍ର ଉଚ୍ଚାରିବ, ଲଲାଟ ପୂଜିବ ନାରାୟଣ ମନ୍ତ୍ର ସାରେ। ସ୍ତଣ୍ଡିଳ ଅଥବା କୁଣ୍ଡ କରିବା ଲୋକାରେ, ତା ମଧ୍ୟରେ ଚନ୍ଦ୍ର ସୂର୍ଯ୍ୟ ଲକ୍ଷ୍ମୀଙ୍କି ପୂଜିବ। ତୁଷ୍ଟି ପୁଷ୍ଟି ସିଦ୍ଧି ରୁଦ୍ଧି ହରିଙ୍କ ଅର୍ଚିବ। ବୋଲିବ, ସନ୍ତାପ ହାରି ହେ ଶୋକନାଶନ, ବରପ୍ରଦ ନାରାୟଣ ଦେବ ଭଗବାନ। ଆହେ ପ୍ରଭୁ ବେଗେ ମୋର ଶୋକ ଦୂର କର। ଏହି ମନ୍ତ୍ର ଉଚ୍ଚାରଣ କରିବାର ବାର, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ଉପହାରେ, ନାରାୟଣ ଦେବତାଙ୍କୁ ପୂଜିବ ସାଦରେ। କୁଣ୍ଡ ମଧ୍ୟେ ଅଗ୍ନି ଥାପି ହୋମ ଶେଷ କରି, ନୃତ୍ୟ ଗୀତ କୀର୍ତ୍ତନରେ ତୋଷିବ ଶ୍ରୀହରି। ଉଜାଗରେ ହରି ନାମେ ରାତି ପୁହାଇବ, ପରଦିନ ପ୍ରଭାତରେ ବହନ ଉଠିବ। ସ୍ନାନ ଆଦି ନିତ୍ୟ କର୍ମ ମାନବେଗେ ସାରି, ବିପ୍ର ଦମ୍ପତି କି ତାର ଘରୁ ଆଣି କରି, ତୃପ୍ତ କରାଇବ ଦେଇ ଉତ୍ତମ ଭୋଜନ, ଯତ୍ନ କରି ପିନ୍ଧାଇବ ବସନ ଭୂଷଣ। ମେଲାଣି ଦେଇ ଆସିଣ ମିଳିବ ଗୃହରେ, ଜ୍ଞାତି ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରୀ ସାଦରେ। ଭୋଜନ ଦେଇ ଆପଣେ କରିବ ଭୋଜନ, ଏମନ୍ତେ ମାସକେ ହେବ ଦୁଇଥର ଜାଣ। 12 ମାସେ ସମାପତ କରିବ ଏ ବ୍ରତ। ଉଝାଇଁବା ଦିନ କରି ଶତଦଣ୍ଡବତ, ଲବଣ ସହିତ ଶଯ୍ୟା ବ୍ରାହ୍ମଣକୁ ଦେବ। ଗୁଡ଼ ସହିତରେ ଧେନୁ ଦାନ ହିଁ କରିବ। ସୁବର୍ଣ୍ଣର ସୂର୍ଯ୍ୟ ମୂର୍ତ୍ତି ଯେ କରେ ପ୍ରଦାନ, ବିପୁଳ ଐଶ୍ୱର୍ଯ୍ୟ ଭୋଗ କରେ ଚିରଦିନ। ବିପ୍ରକୁ କନକ ଲକ୍ଷ୍ମୀ ଯେ ଦାନ ଦିଅଇ, ତାହାର ଗୃହକୁ ଲକ୍ଷ୍ମୀ ଛାଡ଼ି ଯେ ନ ଯାଇ। ଯେଉଁ ଯେଉଁ ଫୁଲ ଲୋଡ଼ା ହୁଏ ଏହି ବ୍ରତେ, ତାହା କହୁଅଛି ଶୁଣ ଆଗେ ପତିବ୍ରତେ। ଯାଇ ଜୁଇ କରବୀର କୁମୁଦ କହ୍ଲାର, ମଲ୍ଲି ସିନ୍ଦୁବାର ନୀଳ ଉତ୍ପଳ ମନ୍ଦାର। ଏ ବ୍ରତ କଲେ ଗୋତୋଷ ହେବେ ନାରାୟଣ, ଶୋକ ତୋର ଦୂର ହେବ ଏହା ନିଶ୍ଚୟ ଜାଣ। ବ୍ରତ କରାଇ ନାରଦ ଗଲେ ଶୂନ୍ୟ ମାର୍ଗେ, ଗୋପୀନାଥ ମନ ରହୁ ବିଷ୍ଣୁ ପାଦ ଯୋଗେ। ଦଣ୍ଡି ରାଜାର ପୃଥିବୀ ଭ୍ରମଣ। ଶୁକମୁନି ପାଦ ଧରି ରାଜା ପରୀକ୍ଷିତ, ଭୟେ ରାଜ୍ୟ ଛାଡ଼ିଗଲା ଅବନ୍ତୀର ନାଥ। କି ଉପାୟ କରି ପୁଣି କାହିଁ ସେ ରହିଲା, ଜଗତନାଥର କିଏ ଦୋରେହା ହୋଇଲା। ରାଜାର ବଚନ ଶୁଣି କହନ୍ତି ଯେ ମୁନି, ଘୋଟକି ଉପରେ ବସି ଗଲା ନୃପମଣି। ମଗଧ ଦେଶର ପତି ଜରାସନ୍ଧ ରାୟ, ପୃଥିବୀରେ କାହାକୁ ସେ ନ କରଇ ଭୟ। ମଥୁରାକୁ ସେ 18 ଥର ଦେଲା ଧାଡ଼ି, ଭୟେ କୃଷ୍ଣ ପଳାଇଲେ ମଥୁରାକୁ ଛାଡ଼ି। ଦ୍ୱାରକାରେ ପୁର କରି ରହିଲେ ତା ଡରେ, 96 ସହସ୍ର ରାଜା ରଖିଛି ବନ୍ଦୀରେ। ବଡ଼ ପ୍ରତାପୀ ଅଟଇ ମଗଧ ରାଜନ, ଦଣ୍ଡି ରାଜା ତା ପାଶକୁ କଲା ଗମନ। ପ୍ରଣାମ କରି କହିଲା ମୁଁ ଅବନ୍ତୀପତି, ଶ୍ରୀକୃଷ୍ଣ ଭୟେ ଛାଡ଼ିଲି ଅଚଳ ସମ୍ପତ୍ତି। ପୁତ୍ର ଭାରି ଯାବର ସବୁ ରାଜଭୋଗ, ବିନା ଦୋଷେ ଯେ ଶ୍ରୀକୃଷ୍ଣ କରିଅଛି ରାଗ। ଘୋଡ଼ି ଗୋଟିଏ ବନସ୍ତୁ ପାଇଲଇଁ ମୁହିଁ, କୃଷ୍ଣ ମାଗି ପଳାଇଲେ କଲି ଯହୁଁ ନାହିଁ। ଯୁଦ୍ଧ କରିବା ନିମନ୍ତେ ହେଉଛନ୍ତି ସଜ, ଡରେ ପଳାଇ ଅଇଲି ଆହେ ମହାରାଜ। ଶରଣ ପଶିଲି ମୋତେ ପାରିବ କି ରଖି, ତୁମ୍ଭ ତୁଲ୍ୟ ବୀର ମୁହିଁ ମହୀରେ ନ ଦେଖି। ଜରାସନ୍ଧ ବୋଇଲା ହେ ଅବନ୍ତୀ ରାଜନ, ଅସମୟରେ ଆସି ତୁ ମାଗୁଛୁ ଶରଣ। ପ୍ରମଥନାଥ ଯଜ୍ଞରେ ହୋଇଛି ଦୀକ୍ଷିତ, ତୋ ପାଇଁ ଅବଶ୍ୟ ଯୁଦ୍ଧ ହେବ ଉପସ୍ଥିତ। ଯାଗ ଛାଡ଼ି କୃଷ୍ଣ ସଙ୍ଗେ ଯୁଝି ନ ପାରିବି, କେମନ୍ତେ ତୋତେ ମୁଁ କହ ଶରଣ ରଖିବି। ଏଣୁ କହୁଅଛି ତୁ ହୋ ଛାଡ଼ି ମୋର ଆଶା, ଆନ ଉପାୟକୁ ବେଗେ କର ଯା ଭରସା। ଜରାସନ୍ଧ ଠାରୁ ରାଜା ଭରସା ନ ପାଇ, ଚେଦି ଦେଶରେ ମିଳିଲା ଘୋଡ଼ି ଚଢ଼ି ଯାଇ। ସେ ଦେଶ ନୃପତି ଅଟେ ଶିଶୁପାଳ ରାୟ, ତିଳେ ମାତ୍ର ନାହିଁ ତାର ଶ୍ରୀକୃଷ୍ଣକୁ ଭୟ। ତା ପାଦେ ପଡ଼ି ବୋଇଲା ଅବନ୍ତୀ ରାଜନ, ଶ୍ରୀକୃଷ୍ଣର ଭୟେ ମୋହି ଛାଡ଼ି ରାଜ୍ୟ ଧନ। ତୋ ରାଜା ମହିମଣ୍ଡଳେ ଅଟୁ ମହାବୀର, ମୋ ନାମ ଦଣ୍ଡି ମୁଁ ଅଟେ ଅବନ୍ତୀଶ୍ୱର। ବିନା ଦୋଷେ ମୋ ଉପରେ ଶ୍ରୀକୃଷ୍ଣର ରାଗ, ମୃଗୟା ନିମନ୍ତେ ଦିନେ ଗଲି ବନ ଭାଗ। ଘୋଟକି ଏକ ପାଇଣ ଆଣିଲଇଁ ଧରି, ସେ ଘୋଟକି ଗୋଟି ଜାଣ ନୁହଁଇ କାହାରି। ନାରଦ କହନ୍ତେ କୃଷ୍ଣ ପଠାଇଲା ଦୂତ, ନାହିଁ କରନ୍ତେ ମୋ ଠାରେ ହୋଇ ରାଗାନ୍ୱିତ। ସମର କରିବା ପାଇଁ ସାଜୁଅଛି ଥାଟ, ଭୟେ ପଳାଇ ଅଇଲି ଛାଡ଼ି ରାଜପାଟ। ତୁ ମହାରାଜା ତୋହର ପଶିଲି ଶରଣ, ରଖିବୁ କି ନ ରଖିବୁ କହ ତା କାରଣ। ଶିଶୁପାଳ ବୋଇଲା ହୋ ଅବନ୍ତୀ ନୃପତି, ଶ୍ରୀକୃଷ୍ଣର ମୋହର ତ ସର୍ବଦା ଅପ୍ରୀତି। କୃଷ୍ଣ ବଳରାମକୁ ମୁଁ ତିଳେ ନ ଡରଇ, ତାଙ୍କ ବଳ ବପୁ ଯେତେ ସବୁ ମୁଁ ଜାଣଇ। କେବଳ ଅଛି ତହିଁରେ ଏକଇ କାରଣ, ତେଣୁ ରଖି ନ ପାରଇ ତୋହର ଶରଣ। ବସୁଦେବ ଅଟନ୍ତି ଯେ ମାତୁଳ ମୋହର, କୃଷ୍ଣ ବଳରାମ ଦୁଇ ତାହାଙ୍କ କୁମର। ମାମୁଁର କଥାକୁ ମୁହିଁ ଭାଙ୍ଗି ନ ପାରିବି, ତୋତେ ରଖି ନ ପାରି ମୁଁ ଅଖ୍ୟାତି ପାଇବି। ଏଣୁ ମୁଁ କହୁଛି ଅନ୍ୟ ଉପାୟ ତୁ ଦେଖ, ଅବନ୍ତୀ ରାଜନ ତହିଁ ହୋଇଣ ବିମୁଖ। ହସ୍ତିନାପୁରରେ ଯାଇ ପ୍ରବେଶ ହୋଇଲା, ଦୁର୍ଯ୍ୟୋଧନ ନୃପତିର ପାଶରେ ମିଳିଲା। ପ୍ରଣମୀ ବୋଇଲା ମୋହି ଅବନ୍ତୀ ରାଜନ, ଶ୍ରୀକୃଷ୍ଣର ଭୟେ ପୁଣି ତେଜି ରାଜ୍ୟ ଧନ। ଲକ୍ଷେ ରାଜାର ଉପରେ ତୁମ ଉଡ଼ମଣି, ତୋହର ସମାନ କ୍ଷତ୍ରି ନାହିଁ ଏ ଧରଣୀ। ଶଙ୍ଖନିଧି ପଦ୍ମନିଧି ଅଛି ତୋର କରେ, କୁରୁବଳ ନାମ ଶୁଣି ସ୍ୱର୍ଗେ ଇନ୍ଦ୍ର ଡରେ। ତୁ ମାନ ଗୋବିନ୍ଦ ମାନ ଅଟୁ ମହାମାନି, ଶରଣ ରକ୍ଷଣ ବାନା ଉଡ଼ାଇ ମେଦିନୀ। ବିନା ଦୋଷେ ମୋ ଉପରେ କୃଷ୍ଣ ରାଗ କରି, ଏକ ଦିନେ ମୁଁ ବନକୁ ଗଲି ମୃଗ ମାରି। ଘୋଟକି ଏକ ପାଇଲି ଅତି ସୁଲକ୍ଷଣୀ, ନାରଦ ମୁନି ମୁଖରୁ କୃଷ୍ଣ ତାହା ଶୁଣି। ମାଗି ପଠାଇଲେ ତୋତେ ନ ଦେଲଇଁ ତାହା, ଯୁଝିବାକୁ ସଜ ହୋଇ ଆସେ ଚଉବାହା। ଡରେ ରାଜ୍ୟ ଛାଡ଼ି ମୁହିଁ ପଳାଇ ଆସିଲି, ତୁ ବଡ଼ ବୋଲି ତୋଠାରେ ଶରଣ ପଶିଲି। ରଖିବୁ କି ନ ରଖିବୁ କହ କୁରୁପତି, ଦୁର୍ଯ୍ୟୋଧନ ବୋଲଇ ହୋ ଅବନ୍ତୀର ପତି, ରଖିପାରନ୍ତି ମୁଁ ତୋତେ ଅଛଇ କାରଣ। ଆମ୍ଭର ଯେ ଗଦା ଗୁରୁ ଦେବ ଶଙ୍କର୍ଷଣ, ଗୁରୁ ଶିଷ୍ୟଙ୍କର କାହିଁ ଦେଖିଛ ସମର। ଏଣୁ ମୁଁ କହୁଛି ତୁ ହୋ ଅବନ୍ତୀଶ୍ୱର, ଆନ ଉପାୟରେ ତୋର ଜୀବନ ତୁ ରଖ। ଦଣ୍ଡି ନୃପତି ସେଠାରୁ ହୋଇଣ ବିମୁଖ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ଗଲା। ଗୋଟି ଗୋଟି ରାଜାଙ୍କୁ ସେ ଶରଣ ମାଗିଲା। ଶ୍ରୀକୃଷ୍ଣ ଭୟେ ସକଳ କଲେ ତାକୁ ନାସ୍ତି, ମନ ମଧ୍ୟ ବିଚାରଇ ଅବନ୍ତୀର ପତି। ଲକ୍ଷେକ ରାଜା ଅଛନ୍ତି ପୃଥିବୀ ଭିତରେ, କେହି ରଖି ନ ପାରିଲେ ଶ୍ରୀକୃଷ୍ଣର ଡରେ। କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁ ନାହିଁ, ଶୋକ ଭରେ କହେ ରାଜା ଅରଣ୍ୟକୁ ଚାହିଁ। ତୁମ୍ଭେ ତ ମହାକାନନ ପୃଥିବୀରୁ ଅଧେ, ଅକଳିତ ବଣ ଜନ୍ତୁ ତୁମ୍ଭ ଗର୍ଭ ମଧ୍ୟେ। ତରୁ ବୃକ୍ଷ ଗୁଳ୍ମଲତା କଣ୍ଟା ଝାଡ଼ ବାଡ଼, ନ କାଟଇ ପୁଣି ତୁମ୍ଭ ଦେହ ଯମଦାଢ଼। ଚନ୍ଦ୍ର ସୂର୍ଯ୍ୟ କିରଣ ତ ପଶି ନ ପାରଇ, ଶରଣ ପଶିଲେ ମୋତେ ଠାବ ଦିଅ ନେଇ। ତୋ ଗର୍ଭେ ରହିଲେ ଲୁଚି ନ ପାରିବେ କେହି, କାନନ କହଇ ରାଜା ବିକଳ ନ ସହି। ଆହେ ମହାରାଜା ରଖି ନ ପାରିବି ତୋତେ, ରାଗେ ଅଗ୍ନିବାଣେ ହରି ପୋଡ଼ିଦେବ ମତେ। ମୋର ସଙ୍ଗେ ତୁହି ଯିବୁ ଅକାରଣେ ଜଳି, ବନ ଦେବତା ବଚନ ଶୁଣି ରାଜା ଭାଳି। ନାହିଁ ମୋର ପରିତ୍ରାଣ ନିଶ୍ଚୟ ମରଣ, ଏମନ୍ତ ଭାଳି ସେଠାରୁ ଚଳିଲା ବହନ। ଗିରିରାଜ ହିମାଳୟ ନିକଟେ ମିଳିଲା, ପ୍ରଣମୀ ବିନୟ କରି ନୃପତି କହିଲା। ଆହେ ହିମାଳୟ ତୁହି ଗିରି ପରେ ରାଜା, ତୋହର ପୁଣି ଦୁହିତା ଅଟନ୍ତି ଗିରିଜା। ତେତିଶ କୋଟି ଦେବତା ଅଛନ୍ତି ଗୋସିରେ, ଶିବ ପାର୍ବତୀଙ୍କି ପୁଣି ରଖିଛି ତ ଘରେ। ତୋ ଭଣ୍ଡାରେ ନାନା ଜାତି ମଣିରତ୍ନ ପୂର୍ଣ୍ଣ, ଧାତୁ ଦ୍ରବ୍ୟରେ ତୋହର ଦେହ ନାନା ବର୍ଣ୍ଣ। ପ୍ରାଣୀ ହିତେ ସମ୍ପାଦିଛୁ ଔଷଧି ମୌଷଧି, ତୋ ଶରୀରକୁ ପାଷାଣେ ଗଢ଼ିଅଛି ବିଧି। ମୋର ମନ୍ଦ କର୍ମ ଯୋଗୁଁ ମୁଁ ଅନାଥ ହେଲି, ଶ୍ରୀକୃଷ୍ଣର ଭୟେ ରାଜ୍ୟ ସମ୍ପଦ ତେଜିଲି। ଜୀବନ ରକ୍ଷା ନିମନ୍ତେ ପୃଥିବୀ ବୁଲିଲି, ଲକ୍ଷେ ନୃପତିଙ୍କ ଠାରୁ ବିମୁଖ ପାଇଲି। ଶ୍ରୀକୃଷ୍ଣ ଭୟେ ନ ଦେଲେ କେ ମତେ ଶରଣ, ବଡ଼ ବଡ଼ ଗୁହା ଅଛି ତୋ ଦେହରେ ପୁଣ। ଶରଣ ପଶିଲି ମୋତେ ଠାବ ଦିଅ ତୁହି, ରାଜାର ବିକଳ ଦେଖି ହିମବନ୍ତ କହି। ତୁ ଯାହା ବୋଇଲୁ ସତ ଅଟଇ ରାଜନ, ତ୍ରେତା ଯୁଗେ ରାମ ରୂପେ ଜାତ ଭଗବାନ। ତାଙ୍କ ଭାରିଯାକୁ ନେଲା ଲଙ୍କାର ରାବଣ। ତାର ଭାଇ ରାମ ପାଦେ ପଶିଲା ଶରଣ। ରାମଦୂତ ହନୁମାନ ପବନର ସୁତ, ଉପାଡ଼ି ନେଲା ପୃଥିରୁ ବହୁତ ପର୍ବତ। ଶତ ଯୋଜନ ସମୁଦ୍ର ପକାଇଲା ବାନ୍ଧି, ଡରେ ମୁଁ କଲି ସେ କାଳେ ତା ସଙ୍ଗତେ ସନ୍ଧି। ଦୟା କରି ଛାଡ଼ିଦେଲା ପବନ ନନ୍ଦନ। ଏ ଯୁଗେ ସେ ରାମ ହେଲେ ବସୁଦେବ ନାନ। ବଞ୍ଚିଛି ତ ପବନର ସୁତ ହନୁମନ୍ତ, ତାହାକୁ କହିବେ ଯେବେ ବସୁଦେବ ସୁତ। ସେ ମୋତେ ଉପାଡ଼ି ନେଇ ଫିଙ୍ଗିବ ସାଗରେ, ତୁ ବୁଡ଼ି ମରିବୁ ବାବୁ ମୋହରି ସଙ୍ଗରେ। ଏଣୁ ମୁଁ କହୁଛି ତୋତେ ଦେଖ ଆନଗତି, ବିମୁଖ ହୋଇ ସେଠାରୁ ଅବନ୍ତୀର ପତି। ଆସୁ ଆସୁ ବାଟରେ ସେ କରଇ ବିଚାର, କଥାର ସନ୍ଧି କହିଲା ଏହି ଗିରିବର। କୃଷ୍ଣ ପ୍ରତି ସମୁଦ୍ରର ପୂର୍ବ ରାଗ ଥିବ, ତା ପାଖକୁ ଗଲେ ନିଶ୍ଚେ ମୋତେ ସ୍ଥାନ ଦେବ। ଏମନ୍ତ ବିଚାରି ସେହି ପ୍ରଭାବତୀ ସାଇଁ, ସମୁଦ୍ର କୂଳେ ପ୍ରବେଶ ହୋଇଲା ଯାଇ। ହରି ହରି ବୋଲ ଭାଇ ଦୁଃଖ ହେବ ଦୂର, ଗୋପୀନାଥ ଦୁଃଖ ହର ଶଙ୍ଖ ଚକ୍ରଧର। ସମୁଦ୍ର ସ୍ତବ। ଶୁକ ବୋଇଲେ ହୋ ଶୁଣ ଅଭିମନ୍ୟୁ ସୁତ, ସମୁଦ୍ର କୂଳରେ ରାଜା ହୋଇ ଶୁଚିମନ୍ତ। ଘୋଟକି ପୃଷ୍ଠୁ ତୁରି ଯୋଡ଼ି ଦୁଇ କର, ପ୍ରଣାମ କରି ବୋଲଇ ଜୟ ତୁ ସାଗର। ଅପାର ମହିମା ତୋର ଗହୀର ପାର, ପାତକ ମାନ ଖଣ୍ଡଇ ତୋ ପବିତ୍ର ନୀର। ତୋହର ଗର୍ଦ୍ଦରେ ଅଛି ବଡ଼ ବାନଳ, ତୁହି ସତ୍ୟବନ୍ତ ପ୍ରାଣୀ ନ ଲଙ୍ଘୁଛୁ କୂଳ। ଯେଉଁ ଦିନ ଲଙ୍ଘିବୁ ତୁ ସେଦିନ ପ୍ରଳୟ, ତୁହି ସିନା ଅଟୁନାଥ ଜଳର ଆଳୟ। ଜଗତ ପାବନୀ ଗଙ୍ଗା ତୋହର ଭାରିଯା, ତୁ ନାଥ ସିନା 14 ବ୍ରହ୍ମାଣ୍ଡରେ ରାଜା। ତୁହି ସିନା ତ୍ରିଜଗତ କରୁଛୁ ପାଳନ, ତୋ ଯୋଗୁଁ ମହିରେ ସିନା ଶସ୍ୟ ଉତ୍ପନ୍ନ। ସାର ସାର ରତ୍ନ ତୋର ଗର୍ଭେ ଅଛୁ ଭରି, ଦୁଷ୍ଟ ଦାନବେ ନିଅନ୍ତି ଆଶ୍ରୟ ତୋହରି। ତୋହର ତାହାକୁ ଡର ତୁହି ନିରାନନ୍ଦ, ତୋତେ ଯେ ପୂଜା କରନ୍ତି ବ୍ରହ୍ମା ରୁଦ୍ର ଇନ୍ଦ୍ର। ଚାରିଖାନି ଜୀବଙ୍କର ତୁହି ସିନା ଜୀବ, ତୋହର ବିହୁନେ ନାଥ ହେବେ ମୃତ ସବ। ମୁଁ ଅବନ୍ତୀ ଦେଶପତି ତୋହର ଶରଣ, କରନ୍ତୁ ଭୋନାଥ ମୋର ଭୟ ନିବାରଣ। ଅନନ୍ତ ଗର୍ଭ ତୋହର ଅନ୍ତ ତାର ନାହିଁ, ବିପଦେ ପ୍ରାଣୀଙ୍କି ଆଶ୍ରା ଦେଉଥାଉ ତୁହି। ଏମନ୍ତ ବହୁତ ସ୍ତୁତି କଲା କରାଜନ,। ସିନ୍ଧୁ ଗର୍ଭ ପୁରୁଷେକ ହେଲା ଉତ୍ପନ୍ନ। ଅପୂର୍ବ ରୂପ ତାହାର ଅତି ମନୋହର। ଉଚ୍ଚରେ ବୋଇଲା ତୁହ ଅବନ୍ତୀଶ୍ୱର। କାହିଁ ପାଇଁ ସମୁଦ୍ରକୁ କରୁଅଛୁ ସ୍ତୁତି? ଏମନ୍ତ ଶୁଣି କହଇ ଅବନ୍ତୀର ପତି। ତୁମ୍ଭେ କିଏ ପଚାରୁଛ କହ ସତ୍ୟ କରି। ଜାଣିଲେ ତୁମ୍ଭ ଛାମୁରେ କରିବି ଗୁହାରି। ପୁରୁଷ ବୋଇଲା ମୁହିଁ ଅଟଇ ସାଗର। ତୋହର ସ୍ତବେ ସନ୍ତୋଷ ହୋଇ ନୃପବର। ପଚାରୁଛି କି ନିମନ୍ତେ କରୁଅଛୁ ସ୍ତୁତି? କାହିଁ ପାଇଁ କାହାଠାରୁ ପାଇଅଛୁ ଭୀତି? ଜାଣିଲେ ସିନା ତୁମ୍ଭଙ୍କୁ ଗର୍ଭେ ଠାବ ହେବା। ନ ଜାଣି କାହୁଁ ତୁମ୍ଭଙ୍କୁ ଶରଣ ରଖିବା। ନୃପତି ବୋଲଇ ଶୁଣ ତାହାର କାରଣ। ଦେବକୀର ନନ୍ଦନ ଯେ ଦେବନାରାୟଣ। ତ୍ରେତା ଯୁଗେ ଯେଉଁ କୃଷ୍ଣ ରାମ ରୂପ ଧରି। ନିର୍ଦ୍ଦୋଷେ ତତେ ପୋତିଲେ ପାଷାଣେ ଯେପରି। ବନ୍ଧ ବାନ୍ଧି ତୋର ଜଳ କଲେ ବେନି ଭାଗ। ତେସନ ମୋଠାରେ କୃଷ୍ଣ ମିଛେ କରି ରାଗ। ଦୂତ ପଠାଇଲା ମତେ ଶ୍ରୀମୁଖ ଲେଖିଲା। ଆବର ଯୁଦ୍ଧର କଥା କହି ପଠାଇଲା। ଶ୍ରୀମୁଖ ପଢ଼ି ଶୁଣାଇ ଦେଲା ମତେ ଦୂତ। ଯେଉଁ ଘୋଟକି ପାଇଛୁ ଯାଇ ତୁ ବନସ୍ତ। ଆମ୍ଭଙ୍କୁ ସେହି ଘୋଟକି ଯେବେ ତୁ ନ ଦେବୁ। ଜାଣିଥା ତୁ ଆମ୍ଭ ବାଣେ ସବଂଶେ ମରିବୁ। ଶ୍ରୀମୁଖ ଶୁଣି ମୁଁ ମନେ ପାଇ ମହାଭୟ। ଦୂତକୁ ବୋଇଲି ମୁହିଁ କରିଣ ବିନୟ। ସେ ଘୋଡ଼ି ତାଙ୍କର ନୋହେ ବନରୁ ପାଇଲି। ଶରଧା କରି ତାହାକୁ ଆଣି ମୁଁ ପୋଷିଲି। ତାଠାରେ ଶରଧା ମୋର ବଳି ଅଛି ଯେତେ। ପୁତ୍ର ଭାରି ଯାଠାରେ ମୋ ଶ୍ରଦ୍ଧା ନାହିଁ ତେତେ। ତା ଲାଗି ପୁତ୍ର ଭାରି ଯା ରାଜ୍ୟ ପାରେ ତେଜି। ସେ ଘୋଡ଼ି ଉପରେ ମୋର ମନ ଅଛି ମଜି। ପ୍ରାଣ ଗଲେ ଅବା ତାକୁ ଛାଡ଼ି ମୁଁ ପାରଇଁ। ତୁହ ଦୂତ ଶ୍ରୀକୃଷ୍ଣଙ୍କୁ କହ ଏହା ଯାଇ। ଜଗତନାଥ ସେ ତାଙ୍କୁ ଅପୂର୍ବ କିଅବା। ମନ କଲେ ପାଇବେ ସେ ଅଶୌଚୈଶ୍ରବା। ଏମନ୍ତ ବହୁତ ରୂପେ କହିଲି ବୁଝାଇ। ନ ବୁଝି ପୁଣି ସେ ଦୂତ ଦେଲେ ପଠାଇ। ସେ ଆସି ବୋଇଲା ଘୋଡ଼ି ନ ଦେଲ ତୁମତେ। ନିଶ୍ଚୟ ଯୁଦ୍ଧେ ମାରିବେ ଶ୍ରୀକୃଷ୍ଣ ଯେ ତୋତେ। ନାହିଁ କଲି ତହୁଁ ଦୂତ ଗଲା ବେଗେ ଫେରି। ମୁହିଁ ପଳାଇ ଆସିଲି ରାଜ୍ୟ ଛାଡ଼ି କରି। ପୃଥିବୀ ବୁଲିଲି କେହି ନ ପାରିଲେ ରଖି। ତୋତେ ଶରଣ ମାଗୁଛି ହୋଇ ବଡ଼ ଦୁଃଖୀ। ଏମନ୍ତ ଶୁଣି ସାଗର ବୋଇଲା ହୋରାୟ। ପରମ ପୁରୁଷ ସେହି ଦେବକୀ ତନୟ। ପୂର୍ବେ ଶଙ୍ଖାସୁର ନାମେ ଏକ ଦୈତ୍ୟ ଥିଲା, ବ୍ରହ୍ମାର ଯେ ବେଦ ପୋଥି ଚୋରାଇ ଆଣିଲା। ମୋହର ଗର୍ଭେ ଲୁଚାଇ ରଖିଲା ଅସୁର, ଆପେ ଯେ ଲୁଚି ରହିଲା ଜଳର ଭିତର। ଶ୍ରୀହରି ଛାମୁରେ ବ୍ରହ୍ମା କଲେ ଗୁହାରି, କୋପେ ବିଷ୍ଣୁ ମହାମୀନ ରୂପେ ଅବତରୀ। ଶଙ୍ଖାସୁର ମାରି କଲେ ବେଦକୁ ଉଦ୍ଧାର, କୋପେ ମତେ ବୋଇଲେ ମୁଁ ଶୋଷିବି ତୋ ନୀର। ତୁ କିମ୍ପାଇଁ ଅସୁରକୁ ଗର୍ଭେ ଠାବ ଦେଲୁ? ଦୁଷ୍ଟଙ୍କୁ ତୁ ଆଶ୍ରା ଦେଇ ସଂସାର ନାଶିଲୁ। ଜଳ ଶୁଖି ଗଲେ ତୋର ଗର୍ବ ହେବ ଚୁନା, ରତ୍ନ ରଖି ରତ୍ନାକର ନାମ ବହୁ କିନା। ଏମନ୍ତ ମୀନର ବାଣୀ ଶୁଣି କଲି ଭୀତି, ବୋଇଲି ମୋହର ଏକ ଅଛଇ ଦୁହିତି। ତାର ନାମ ଲକ୍ଷ୍ମୀ ସେହି ଜଗତ ମୋହିନୀ, ଦେଖିଲେ ଟଳି ପଡ଼ିବେ ସୁର ସିଦ୍ଧ ମୁନି। ସତ୍ୟ କଲି ତାକୁ ବିଭା ଦେବୀ ହରି ତୋତେ, ଶରଣ ପଶିଲିବାରେ ରକ୍ଷା କର ମତେ। ଏମନ୍ତ ଶୁଣି ଶ୍ରୀହରି ହୋଇଲେ ପ୍ରସନ୍ନ, ବୋଇଲେ ଦେଖାଅ କିନା ସେ କନ୍ୟାର ତନ। ମୁଁ ବୋଇଲି ଯେବେ ମତେ ମନ୍ଥନ କରିବୁ, ସେ କାଳେ ସିନା ମୋ କନ୍ୟା ରତ୍ନକୁ ପାଇବୁ। ଶ୍ରୀହରି ବୋଇଲେ ତୋର ଜଳ ଯେ ଅପାର, କେମନ୍ତେ ମନ୍ଥିବୁ ତାହା କହ ତୁ ସାଗର। ମୁଁ ବୋଇଲି ଦେବ ଦୈତ୍ୟ ଦାନବ ସୁରେ, ମନ୍ଦର ଗିରି ଓପାଡ଼ି ଆଣିବେ ମୁଣ୍ଡରେ। ସମୁଦ୍ରରେ ପକାଇବେ ଯିବ ସେହି ବୁଡ଼ି, ଦେବଦାନବେ ତାଟକା ହେବେ ଗିରି ଛାଡ଼ି। ଜଳେ କୂର୍ମ ରୂପେ ତୁହି ଟେକିବୁ ସେ ଗିରି, ବାସୁକି ନାଗ ରାଜାକୁ ତହିଁ ରଜୁ କରି। ଦେବଦାନବେ ତାହାକୁ ଧରିଣ ମନ୍ଥିବେ, ବହୁତ ଧନ ରତ୍ନ ସେ ତହିଁରୁ ପାଇବେ। ତେତେବେଳେ ଦୁହିତାକୁ ଦେବୀ ହରି ତୋତେ, ଶରଣ ପଶିଲି ଏବେ ବାରେ ରଖ ମତେ। ତାର ଦୋରେ ହାମୁ ତୋତେ ପାରଇକି ରଖି, ମୋ ଗର୍ଭେ ପଶି ମାରିବ ନିଶ୍ଚୟ ପଦ୍ମ ଆଖି। ଏବେ ତୁ ଆନ ଉପାୟ ଦେଖ ନୃପବର, ଦିନ ଗୋପୀନାଥ ଭଜେ ଅଚ୍ୟୁତ ପୟର। ଗଙ୍ଗାସ୍ତବ ଓ ସୁଭଦ୍ରା ସହିତ ଅବନ୍ତୀପତିର ଭେଟ। ସୁକମୁନି ବକତା ଯେ ପରୀକ୍ଷିତ ଶ୍ରୋତା, ବିମୁଖ ହୋଇ ରାଜନ ମନେ ପାଇ ଚିନ୍ତା। କି ବୁଦ୍ଧି କରିବି କିଛି ବୁଦ୍ଧି ଦିଶୁ ନାହିଁ, ଗଙ୍ଗା ଜଳେ ଝାସ ବିନା ଠାବ ନାହିଁ ନାହିଁ। ଏମନ୍ତ ଭାଳି ରାଜନ ଗଲା ଗଙ୍ଗା କୂଳେ, ଶୌଚ ହୋଇ ସ୍ନାନ କଲା ପଶି ଜଳେ। ତରପଣ ସାରି ଆସି କୂଳରେ ମିଳିଲା, କୋଟିଏ ପ୍ରଣାମ କରି କରକୁ ଯୋଡ଼ିଲା। ପୁଣି ସେ ତହୁଁ ଯାଇଣ ଅରଣ୍ୟେ ପଶିଲା, ନାନା ଜାତି ଫୁଲ ତୋଳି ବନରୁ ଆଣିଲା। ଉତ୍ତମ ସୁପକ ଫଳ ଆଣିଲା ରାଜନ। ଅଗୁରୁ ଧୂପ ଆବର ମଳୟ ଚନ୍ଦନ। କୂଳେ ଥୋଇ ମହାରାଜା ଅଙ୍ଗନ୍ୟାସ କରି, ଆସନକୁ ଶୁଦ୍ଧି କଲା ମନ୍ତ୍ରକୁ ଧାରି। ପବନ ଉଜାଣି ଟେକି ରକ୍ଷିଣ ଛାଡ଼ିଲା। ଦେହୁ ପାପ ପୁରୁଷକୁ ପୋତି ପକାଇଲା। ଦଶ ଦିଗ ବାନ୍ଧି ଭୂତ ପ୍ରେତ ଗଣନାଶୀ, ଶ୍ୱେତ ସୋରିଷ ବୁଣିଲା ଆସନରେ ବସି। ମନ୍ତ୍ର ପଢ଼ି ବିଘ୍ନକାରୀ ଗଣ ଦେଲା ତଡ଼ି। ପୃଥିବୀ କିସ୍ତବ କରି କର ଦୁଇ ଯୋଡ଼ି। ଆସନକୁ ଦୃଢ଼ କରି ବସିଲା କମାଡ଼ି। ନିକଟରେ ପୂଜା ଦ୍ରବ୍ୟ ରକ୍ଷିଣ ସଜାଡ଼ି। 50 ବନ ମାତ୍ରାକୁ ରଖି ଯେ ଝାଠାବେ, ବାହାରେ ଅନ୍ତରେ ମାତ୍ରା ରଖି ଶୁଦ୍ଧ ଭାବେ। ଫୁଲ ଫଳ ଜଳ ଶୁଦ୍ଧି କରି ପୂଜା କଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ଧ୍ୟାନ ଧାରଣାରେ ତୋଷି ଗଙ୍ଗା ଦେବୀ ମନ, କର ଯୋଡ଼ି ଗଙ୍ଗାସ୍ତବ ପଢ଼ିଲା ରାଜନ। ଜୟ ଜୟ ଜାହ୍ନବୀ ଗୋ ଜହ୍ନୁ ମୁନି ସୁତା, ଜୟ ଜୟ ମାତ ବିଷ୍ଣୁ ପଦାଗ୍ର ସମ୍ଭୂତା। ବିଷ୍ଣୁ ନଖ କୋଣୁ ଜାତ ହୋଇଗଲୁ ବହି, ମହେଶ ଶିର ଉପରେ ପଡ଼ିଲୁ ତ ଯାଇ। ଜଟା ଭିତରେ ଆନନ୍ଦେ ଖେଳିଲୁ ଗୋମାତ, ବୋଲାଇଲେ ଗଙ୍ଗାଧର ନାମ ଉମାକାନ୍ତ। ଭଗୀରଥ ରାଜା ତୋତେ ମର୍ତ୍ତ୍ୟକୁ ଆଣିଲା, ଶିବଙ୍କୁ ବହୁତ ତପ କରି ମନାଇଲା। ଜଟାରୁ ଆସି ପଡ଼ିଲୁ ହିମ ପର୍ବତେ, ବାଟ ନ ପାଇ ରହିଲୁ ତପ ଗର୍ଭଗତେ। ତପେ ମନାଇ ଇନ୍ଦ୍ରକୁ ରାଜା ଭଗୀରଥ, ଐରାବତ ଗଜ ଆସି ପ୍ରହାରିଲା ଦନ୍ତ। ତିନି ଧାର ହୋଇ ତହୁଁ ଅଇଲୁ ବାହାରି, ସେଦିନ ତୁ ହେଲୁ ହିମ ବନ୍ତର କୁମାରୀ। ସ୍ୱର୍ଗପୁରେ ସୁର ଗଙ୍ଗା ବୋଲାଉ ତୁମାତ, ପାତାଳେ ପାତାଳ ଗଙ୍ଗା ନାମରେ ବିଖ୍ୟାତ। ପତିତ ତାରିଣୀ ମାଗୋ କଳୁଷ ହାରିଣୀ, ଦୁରିତ ନାଶିନୀ ମାତ ତ୍ରିପଥଗାମିନୀ। ତ୍ରିଭୁବନ ଉଦ୍ଧାରିଣୀ ଦେବୀ ମନ୍ଦାକିନୀ, ଐରାବତ ଗଜର ଗରବନାଶିନୀ। ତୋହର ମହିମା ବ୍ରହ୍ମା ଶିବେ ଅଗୋଚର, କଳ କଳ ଧ୍ୱନି ତୋର ଅତି ମନୋହର। ବାସବ ମୁକୁଟମଣି ଲୁଳେ ତପୟରେ, ତୋର ପାଦ ସେବୁଥାନ୍ତି ସକଳ ମରେ। କମଣ୍ଡଳେ ରଖିଥାଇ ତୋତେ ବେଦବର, ମରଣ କାଳେ ଘେନଇ ଯେ ତୋହର ନୀର। ତାକୁ ଯମ ଭୟ ନାହିଁ ଆଗୋ ସୁରେଶ୍ୱରୀ, କୃପା ଜଳମୟୀ ତୁ ଗୋ ଶୈଳ କୁମାରୀ। ମୁହିଁ ଦିନ ତୋ ଶରଣ ନେଲି ମନ୍ଦାକିନୀ, କେହି ମୋର ସାହା ନାହିଁ, ତୁହି ମୋ ଜନନୀ। ତୁ ମାତା ଯେବେ ତୋ ଗର୍ଭେ ଠାବ ଦେବୁ ମତେ, ସକଳ ଭୟ ଛାଡ଼ି ମୁଁ ରହିବି ନିଶ୍ଚିନ୍ତେ। ମୋତେ ଜଗତେ ରଖି ନ ପାରିବେ କେହି, କାହିଁ ରହିବାକୁ ଆଉ ମୋତେ ଠାବ ନାହିଁ। ଏମନ୍ତ ବହୁତ ସ୍ତୁତି କଲା କରାଜନ, ଜଗତ ପାବନୀ ଗଙ୍ଗା ହୋଇଲେ ପ୍ରସନ୍ନ। ଅର୍ଜୁନର ଭାରି ଯାଜେ ଶ୍ରୀହରି ଭଗିନୀ, ଗଙ୍ଗା ସ୍ନାନେ ଯାଇଥିଲେ ସଙ୍ଗେ ସଙ୍ଗେ ଘେନି। ପୂଜାରେ ଗଙ୍ଗାଙ୍କୁ ତୋଷି ସେ ଅବନ୍ତୀପତି, ଘୋଟକି ଚାହିଁଣ କହେ କରିଣ ବିନତି। ଆଗୋ ସଖୀ କି କରିବି ନାହିଁ ମୋର ଗତି, ତା ଯୋଗୁଁ ତେଜିଲି ସଖୀ ସକଳ ସମ୍ପତ୍ତି। ରାଜ୍ୟ ଛାଡ଼ି ବୁଲିଲି ମୁଁ ଦେଶ ଦେଶାନ୍ତରେ, କେହି ମୋତେ ନ ରଖିଲେ ଶ୍ରୀ ବିଷ୍ଣୁର ଡରେ। ବୁଦ୍ଧି ମୋର ହଜିଲାଣି ତେଜିବି ପରାଣ, ଗଙ୍ଗା ଜଳେ ଝାସ ଦେବି ଏକଥା ପ୍ରଣାମ। ତୋହର କି ଇଚ୍ଛା ତାହା କହ ସଙ୍ଗାତୁଣୀ, ଉର୍ବଶୀ ବୋଇଲା ଶୁଣ ଦଣ୍ଡି ନୃପମଣି। ପୂର୍ବେ ଯାହା କହିଥିଲି ଘଟିଲା ତାହା, କାମେ ମତ ହେଲୁ ତୁହି ଅବନ୍ତୀର ନାହା। ମୋ ଯୋଗୁ ଅନେକ ଦୁଃଖ ପାଇବୁ ରାଜନ, ମୋର ଆଶା ଛାଡ଼ି କର ଘରକୁ ଗମନ। ନ ମାନିଲୁ ସତ୍ୟ କଲୁ ରଖିଲୁ ତ ଘରେ, ଏବେ ଯେବେ ଝାସ ଦେବୁ ତୁ ହୋ ଗଙ୍ଗାନୀରେ। ତୋର ଯେଉଁ ଯଶାନାଥ ମୋର ସେହି ଦଶା, ସତ୍ୟ କରିଅଛି ଛାଡ଼ି ସକଳ ଭରସା। ତୋ ଝାସ ଦେଲେ ମୁଁ ଝାସ ଦେବି ତୋର ସଙ୍ଗେ, ଏମନ୍ତ ରାଜାକୁ କହି ବୋଲେ ଗଙ୍ଗେ ଗଙ୍ଗେ। ଉର୍ବଶୀ ବଚନ ଶୁଣି ଅବନ୍ତୀର ନାଥ, ଊର୍ଦ୍ଧ୍ୱକୁ ଚାହିଁଣ ପୁଣ ଯୋଡ଼ିବେନି ହସ୍ତ। ବୋଲଇ ହେ ଶୂନ୍ୟବାସୀ ତୁମ୍ଭେ ଥାଅ ସାକ୍ଷୀ, ଭୋ ଇନ୍ଦ୍ର ଦେବତା ମୋହି ଅଟେ ନିର୍ମାଖୀ। ସୃଷ୍ଟିର କରତା ନାଥ ପଶୁ ଅଛି ଜଳେ, ଭୋ ସୂର୍ଯ୍ୟ ଦେବତା ତୁମ୍ଭେ ଅଛ ଅନ୍ତରାଳେ। 33 କୋଟି ଦେବତା ଦେଖୁଛି ତ ମୁହିଁ, ଶ୍ରୀକୃଷ୍ଣର ଭୟେ ରହି ନ ପାରିଲି କାହିଁ। ଗଙ୍ଗା ଜଳେ ପଶି ଝାସ ଦେବି ଯାଇ ପ୍ରାଣ, ଭୋ ନଳ ଦେବତାକୁ ସାକ୍ଷୀ ଥାଅ ପୁଣ। ବରୁଣ ପବନ ଯମ ଗ୍ରହ ତାରାଗଣ, ଗନ୍ଧର୍ବ କିନ୍ନର ଯକ୍ଷ ସିଦ୍ଧ ଯେ ଚାରଣ। ଜଳେ ଝାସ ଦେଉଅଛି ନାହିଁ ମୋର ଦୋଷ, ଦଶ ଦିଗପାଳ ସାକ୍ଷୀ କରି ନରଈଶ। ତଳକୁ ଦୃଷ୍ଟି ଦେଇଣ କହେ କର ଯୋଡ଼ି, ମାଗ ବସୁମତୀ ସୁଖେ ରହ ମତେ ଛାଡ଼ି। ମୁହିଁ ମହାଦୋଷୀ ବୋଲି ନ ଦେଲୁ ତୁ ସ୍ଥାନ, ଭୟରେ ମୋହର ମନ ହୁଏ ଛନ ଛନ। ପଶୁଛି ଗଙ୍ଗା ଗର୍ଭରେ, ମୋର ଦୋଷ ନାହିଁ। ତୁହ ନାଗରାଜା ଅଟୁ ବାସୁକି ଯେ ଅହି, ସାକ୍ଷୀ ରହିଲୁ ତୁ ଜଳେ ଦେଉଅଛି ଝାସ। ଅଷ୍ଟକୂଳ ନାଗ ମୋର ନ ଘେନିବ ଦୋଷ, ସପତ ସାଗର ଅଷ୍ଟ କୂଳ ପରବତ। ସମସ୍ତେ ରହିଲେ ସାକ୍ଷୀ ମୁଁ ଅବନ୍ତୀନାଥ। ନିରାଶ ହୋଇ ଗଙ୍ଗାରେ ଦେଉଅଛି ଝାସ, ଏମନ୍ତେ ଏହାକୁ ସାକ୍ଷୀ କରି ନ ରଇସ। ବୋଇଲେ ଗୋ ଗଙ୍ଗା ଦେବୀ ତରଳ ତରଙ୍ଗେ, ଶୁଭୁଛି ମୋ ଦୋଷ ନାହିଁ ଘୋଟକୀର ସଙ୍ଗେ। ସୁଭଦ୍ରା ଦେବୀ ସେ ତୁଠେ କରୁଥିଲେ ସ୍ନାନ, ଚିତ୍ତେ ଦୟା ଉପୁଜିଲା ଉଠିଲେ ବହନ। ନୃପତି ପାଶରେ ଆସି ହୋଇଲେ ପ୍ରବେଶ, ବୋଇଲେ କିମ୍ପାଇଁ ତୁମ୍ଭେ ଜଳେ ଦେବ ଝାସ। ଏମନ୍ତେ ଏହାକୁ ସାକ୍ଷୀ କରି ନ ରଇସ, ବୋଇଲେ ଗୋ ଗଙ୍ଗା ଦେବୀ ତରଳ ତରଙ୍ଗେ। ଶୁଭୁଛି ମୋ ଦୋଷ ନାହିଁ ଘୋଟକୀର ସଙ୍ଗେ। ସୁଭଦ୍ରା ଦେବୀ ସେ ତୁଠେ କରୁଥିଲେ ସ୍ନାନ, ଚିତ୍ତେ ଦୟା ଉପୁଜିଲା ଉଠିଲେ ବହନ। ନୃପତି ପାଶରେ ଆସି ହୋଇଲେ ପ୍ରବେଶ, ବୋଇଲେ କିମ୍ପାଇଁ ତୁମ୍ଭେ ଜଳେ ଦେବ ଝାସ। କେଉଁ ଦେଶେ ତୁମ୍ଭ ଘର କି ଜାତି ତୁମ୍ଭର, ସୁନ୍ଦର ମୂରତି ଯୁବା ବୟସ ଆବର। ନୃପତି ଲକ୍ଷଣ ମାନ ବିରାଜୁଛି ଅଙ୍ଗେ, ସୁଲକ୍ଷଣୀ ଘୋଟକିଏ ଅଛି ତୁମ୍ଭ ସଙ୍ଗେ। ନୃପତି ବୋଲଇ ତୁମ୍ଭେ ଶୁଣ ଗୋ ଯୁବତୀ, ମୁହିଁ ବଡ଼ ଦୁଃଖୀ ମତେ ପଡ଼ିଛି ବିପତ୍ତି। ତୁମ୍ଭଙ୍କୁ କହିକି ହେବ ତୁମ୍ଭେ ତ ବଳା, ନିଶ୍ଚୟ ଝାସ ଦେବି ଆଉ ମୋତେ ତୁ ନବଳା। ସୁଭଦ୍ରା କହିଲେ ନିଶ୍ଚୟ ଖଣ୍ଡିବି ବିପତ୍ତି, କେମନ୍ତେ ମୁଁ ପ୍ରତେ ଯିବି ବୋଇଲା ନୃପତି। ସୁଭଦ୍ରା ବୋଇଲେ ମୁହିଁ କରୁଅଛି ସତ୍ୟ, ହସ୍ତେ ଗଙ୍ଗା ଜଳ ଧରି କରୁଛି ଶପଥ। ଏଥିରେ ସାକ୍ଷୀ ରହିଲେ ଦଶ ଦିଗ ପାଳେ, ଶୂନ୍ୟ ପୁରୁଷ ଯେ ଥିଲେ ଗଗନ ମଣ୍ଡଳେ। ଧନ୍ୟ ଧନ୍ୟ ସୁଭଦ୍ରା ଗୋ ବୋଲି ପ୍ରଶଂସିଲେ, ଅବନ୍ତୀନାଥ ତାହାଙ୍କୁ ଅନାଇ ବୋଇଲେ। ଏହି ଅଟଇ ଅବନ୍ତୀ ଦେଶ ନରପତି, ଏ ଘୋଟକି ପାଇଁ ମୋର ଏ ଘୋର ବିପତ୍ତି। ମୃଗୟା ଯାଇ ବନରୁ ପାଇଲି ଏହାକୁ, ଶରଧା କରି ଧରିଣ ଆଣିଲି ଗୃହକୁ। ନାରଦଙ୍କ ମୁଖ କୃଷ୍ଣ ପାଇଣ ବାରତା, ଆପେ ଶ୍ରୀମୁଖ ଲେଖିଲେ ଜଗତ କରତା। ଦୂତ ହସ୍ତେ ପଠାଇଲେ ପଡ଼ି ଶୁଣାଇଲା, ଘୋଡ଼ି ନ ଦେଲେ ତ ଶିର କାଟିବେ ବୋଇଲା। ଗୌରବ କରି ସେହି ଦୂତକୁ ଅନେକ, ବୋଇଲି କୃଷ୍ଣ ଜଗତ କରତା ନାୟକ। ତାଙ୍କ କି କଥା ଅପୂର୍ବ। ବ୍ରହ୍ମାଣ୍ଡ ଭିତରେ ଶରଧା କରି ରଖିଛି ଏହାକୁ ମନ୍ଦିରେ। ରାଜଦେବୀ ପ୍ରାଣ ଦେବୀ ଏହାକୁ ନ ଦେବୀ, ସତ କହୁଛି ରେ ଦୂତ ଏ ମୋର ବାନ୍ଧବୀ। ଲେଉଟି ସେ ଦୂତ ଯାଇ କହିଲା ଛାମୁରେ, କ୍ରୋଧେ କହି ପଠାଇଲେ ଯୁଝୁ ମୋ ସଙ୍ଗରେ। ଶୁଣି ମୋର ରାଣୀ ମୋତେ ବୁଝାଇଲା କେତେ, ମନ୍ତ୍ରୀମାନେ ବୁଝାଇଲେ ଆସିନା ନାମତେ। ଛାର ଘୋଡ଼ି ପାଇଁ କୃଷ୍ଣେ ବିବାଦୀ ନହିବା, ଘୋଟକି ଦେଇ ହରିଙ୍କି ସନ୍ତୋଷ କରିବା। ମୁଁ ବୋଇଲି କେଭେ ମୁହିଁ ସତ୍ୟ ନ ଭାଙ୍ଗିବି, ପ୍ରତିଜ୍ଞା କରିଛି ଦୂତ ଆଗରେ ନ ଦେବି। ତା ଲାଗି ଦେଇ ପାରଇ ରାଜଧନ ପ୍ରାଣ, ଜାଣି ନ ପାରିବି କୃଷ୍ଣ ସଙ୍ଗେ କରି ରଣ। ଏ ଘଟକି ଘେନି ଡରେ ଅଇଲି ପଳାଇ, ପୃଥ୍ୱୀ ଯାକ ଭ୍ରମି ଠାବ ନ ପାଇଲି ନାହିଁ। ତେଣୁ ଜଳେ ଝାସ ଦେଇ ହରାଇବି ପ୍ରାଣ, ତୁମ୍ଭେ ଯେ କିମ୍ପାଇଁ ମୋତେ କରୁଛ ବାରଣ। ତୁମ୍ଭର କେ ପିତା ମାତା ସ୍ୱାମୀ ମୋତେ କହ, କେଉଁ ଦେଶରେ ତୁମ୍ଭର ଅଟଇ ଯେ ଗୃହ। ସତ କହିବ ମୋ ଠାରେ କପଟ ନ କରି, ଏମନ୍ତ ଶୁଣି କହଇ ସୁଭଦ୍ରା ସୁନ୍ଦରୀ। ଶୁଣ ହୋ ବନ୍ତୀନାଥ ମୁଁ କୃଷ୍ଣ ଭଗିନୀ, ବସୁଦେବର ଦୁଲଣୀ ଅର୍ଜୁନ ଘରଣୀ। ଦ୍ୱାରକା ଜନମ ଥାନ କହିଲି ମୁଁ ସତ, କରମ ଥାନ ମୋହର ପୁର ଇନ୍ଦ୍ରପ୍ରସ୍ଥ। ସତ୍ୟ କରିଅଛି ରାଜା ରଖିବି ନିର୍ଭୟେ, ଏମନ୍ତ ଶୁଣି ମନରେ ବିଚାର ରାଏ। ସଂଶୟ ପଡ଼ିଲା ଏବେ କର ଗୋ ବିଚାର, ଉର୍ବଶୀ ମୁଖକୁ ଚାହିଁ ବୋଲେ ନୃପବର। ଆଗ ସଖୀ କି କରିବା ପଡ଼ିଲା ସଂଶୟ, କୃଷ୍ଣର ସଖା ପାଣ୍ଡବେ ଏଣୁ ଲାଗେ ଭୟ। କୃଷ୍ଣ ପାଣ୍ଡବଙ୍କ ପ୍ରୀତି କ୍ଷୀର ନୀର ପରି, ମୋ ଲାଗି ଅପ୍ରୀତି କାହୁଁ ହେବ ତାହାଙ୍କରି। ତୋତେ କୃଷ୍ଣଙ୍କୁ ସମର୍ପି ଭାଙ୍ଗିବେ ମୋ ପଣ, ବିଚାରି କହ ଉର୍ବଶୀ ତୁମର ପରାଣ। ଏମନ୍ତ ଶୁଣି ଉର୍ବଶୀ ବୋଇଲେ ହେରାଏ, ପାଣ୍ଡବ ବିନା ତୁ କାହିଁ ନୋହିବୁ ନିର୍ଭୟେ। ସତ୍ୟବନ୍ତ ପ୍ରାଣୀ ସେହି ପ୍ରତିଜ୍ଞା ହିଁ ଗାଢ଼, ସଂଶୟ ମାନ ତୁ ଏବେ ତୋର ମନୁ ଛାଡ଼। ଶ୍ରୀକୃଷ୍ଣ ତାହାଙ୍କୁ ଯୁଦ୍ଧେ ନ ପାରିବ ଜିଣି, ଏ ସୁଯୋଗ ନ ଛାଡ଼ ତୁ ଆହେ ନୃପମଣି। ଉର୍ବଶୀ ବଚନେ ସେହି ଅବନ୍ତୀର ପତି, ବୋଇଲା କେମନ୍ତେ ପ୍ରତେ ଜୀବ ଆଗୋ ସତୀ। ଭାଇ ଭଉଣୀର ପ୍ରୀତି ଅଭେଦ ଅଟଇ, ମୋ ଲାଗି ଯୁଦ୍ଧ କରିବ ନିଶ୍ଚୟ ଯଦୁ ସାଇଁ। ସୁଭଦ୍ରା ବୋଇଲେ ତୁ ହୋ ଶୁଣ ନୃପରାଣ, ଶୁଣିଛ ତ ତ୍ରେତା ଯୁଗେ ଲଙ୍କାର ରାବଣ, ତାର ଭାଇ ବିଭୀଷଣ ତାକୁ ଛାଡ଼ି କରି ଶ୍ରୀରାମ ପାଦେ ଶରଣ ପଶିଲା କିପରି। ଛେଦ ଭେଦ କହି ଭାଇ ସଙ୍ଗେ କଲା ରଣ, ସତ୍ୟ କହୁଛି ରଖିବି ତୋହର ଶରଣ। ଆମ୍ଭ ଆସ ଆସ ମୋର ସଙ୍ଗେ ଯିବା ନରପତି, ବୃକୋଦର ସ୍ୱାମୀ ତାଙ୍କ ଗୃହରେ ଅଛନ୍ତି। ତାହାଙ୍କୁ କହିବା ସେହି ରଖିବେ ଶରଣ, ଦୀନ ଗୋପୀନାଥ ଭଜେ ଶ୍ରୀହରି ଚରଣ।